କଲେରେ କିଛି ନୂଆ ଶିକାର ଅଛି କି ନାହିଁ? ଏ ହାଡ ଗୋଡ ଚବେଇ ଚବେଇ ଦାନ୍ତ ଘେସୁରା ହୋଇଗଲାଣି। ବହୁତ ଦିନ ହେଲାଣି କୋଳିଆ ମାଛ କିଛି ପାଟିରେ ଲାଗିନି। ଯା ଜଲ୍ଦି। ଠିକ କଥା କହିଛୁ ରେ ବାଘା। ନଦୀରେ ବି ମାଛ କଙ୍କଡା ମିଳିବା ବନ୍ଦ ହେଇଗଲାଣି। ମାଛ କଙ୍କଡା ନ ବାଜି ଦାନ୍ତର ଧାର ମରିଗଲାଣି। ହେ ବିଲୁ ଜଲ୍ଦି ଯା। କୋଉଠି ହେଲେ ବି ଆଜି ଆମିଷର ବନ୍ଦୋବସ୍ତ କର। ଯା। ତମେ ଯେମିତି ଖାଇନ ମୁଁ ବି ସେମିତି ଖାଇନି, କିନ୍ତୁ ସବୁବେଳେ ମତେ ହିଁ ଶିକାର ଖୋଜିବାକୁ ପଠେଇବ। ଆଉ ଶିକାର ମିଳିଲେ ସବୁତକ ଖାଇବ, ମତେ ହାଡ ତକ ଦେଇଦବ। ଭାରି ଚାଲାକ। ବେଶୀ କଥା କହନି। ଜଲ୍ଦି ଯାଇ ଶିକାର ଖୋଜ, ନହେଲେ ଆଜି ତତେ ହିଁ ଭୋଜନ କରିଦେବି। କି ଅଳସୁଆ ଏ ଦି ଜଣ, ସବୁବେଳେ ମତେ ହିଁ କାମରେ ଲଗଉଛନ୍ତି। ହେ ଭଗବାନ, ମତେ ଗୋଟେ ସିଂହ କି ବାଘ କରିଦେଇନଥାନ୍ତ। ଆରେ କଣ ବସି ଭାବୁଛୁ? ଯା ଶୀଘ୍ର। ଆରେ ଯାଉଛୁ ନା ଦେଖିବୁ। ହଁ ଯାଉଛି। ଗାଁରେ ବସି ଗୋଟେ କୁକୁଡ଼ା କି ବତକ ମାରି ଖାଇଦେବି। ଆଉ ଆଜି ଗୁଫାକୁ ଫେରିବିନି। ଟୁଆ, ତୁ ଶୀଘ୍ର ଚାଲିଲୁ। ସେ ତିନି ଜଣ ଯଦି ବାଟରେ କୋଉଠି ହାବୁଡିବେ ତାହେଲେ ଆମକୁ ପୁଣି ହଇରାଣରେ ପକେଇଦେବେ। ତୁ ଜମା ବ୍ୟସ୍ତ ହୋନି ନାନି, ମୁଁ ତ ସାଙ୍ଗରେ ଅଛି ବା। ଏଇ କାଠ ଫାଳିଆରେ ଦିଦି ପାର ଦେବି ଯେ ସେମାନେ ଆଉ ଆମ ପାଖ ମାରିବେନି, ବୁଝିଲୁ? ହଉ, ଅଧିକ ଫୁଟାଣି ନ ମାରି ଜଲ୍ଦି ଚାଲେ। ଘରକୁ ଗଲେ ପୁଣି ସେଠି ରୋଷେଇ ହବ, ବୁଝିଲୁ? ଲାଗୁଛି ତା ପରିବାର ଠାରୁ ଅଲଗା ହେଇଯାଇଛି, ସେଥିପାଇଁ ଜଙ୍ଗଲରେ ବୁଲୁଛି। ଆଉ ଟୁଆ ବଢିଆ ସୁନ୍ଦରିଆ ଛୁଆଟେ ହେଇଛି ନାଇଁ? ହଁ ନାନୀ, କାଳିଆଟେ ସିନା ହେଲେ ଭାରି ସୁନ୍ଦର ହେଇଛି। ବଣ ମଣିଷ ଛୁଆ, ନେ ଏଗୁଡା ସବୁ ଖାଇଦେ। ନାନୀ, ତାହେଲେ ଏବେ ଆମେ କଣ କରିବା? ଆମେ ତ ତା ଘର କୋଉଠି ଜାଣିନେ, ତାକୁ ଏବେ କୋଉଠି ଛାଡ଼ିବା? ନାଇଁ, ୟାକୁ ଜଙ୍ଗଲରେ ଛାଡ଼ିବା ସୁରକ୍ଷିତ ହବନି। ଯଦି ବାଘ, ବିଲୁଆ, କୁମ୍ଭୀର ଜାଣିଦେବେ ୟାକୁ ଆଉ ଛାଡ଼ିବେନି। ଚାଲ ଜଲ୍ଦି କାଠ ନେଇକି ୟାକୁ ବି ଧରିକି ଆମ ଘରକୁ ପଳେଇବା। ସେଠି ଯାହା ହେଲେ ଗୋଟେ ଭାବିବା। ଆଉ କାହିଁ କୋଉଠି? ଜଲ୍ଦି ଦେ, ମୁଁ ଆଗ ତା କଲିଜା ଖାଇବି। ଲଚକମଣି। ଆରେ ଆଗ ମୋ କଥା ଶୁଣ। ମୁଁ କିଛି ଆଣିନି। ମୁଁ ଜଙ୍ଗଲରେ ଟୁଆଟୁଇକୁ ଦେଖିଲି। ତାଙ୍କ ସହ ଗୋଟେ ଛୋଟ ବଣ ମଣିଷ ଛୁଆଟେ ଅଛି। ଯଦି ଆଜି ଏଇ ତିନି ଜଣକୁ ଶିକାର କରିବା, ସମସ୍ତେ ଆଜି ମାଂସ ହାଡ଼ ଖାଇବାକୁ ପାଇବା। କଣ କହିଲୁ? ବଣ ମଣିଷ ଛୁଆ? ଏ ବଣ ମଣିଷ ଗୁଡାକ ବି ଆମକୁ ବହୁତ ହଇରାଣ କରୁଛନ୍ତି। ଏ ଛୁଆକୁ ମାରି ଆଜି ତା ବଦଲା ନେବି। ଆଉ ସେ ଦି ଭାଇ ଭଉଣୀକି ବି ଛାଡ଼ିବିନି, ବୁଝିପାରିଲୁ? ହଁ, ଜଲ୍ଦି ଚାଲ, ନହେଲେ ସେମାନେ ଗାଁକୁ ପଳେଇବେ ଆଉ ଆମେ ଶିକାର କରିପାରିବାନି। ଚାଲ। ଏମାନେ କେମିତି ଜାଣିଲେ? ଲାଲା
ଆଜି ଭାଇ ଭଉଣୀ ଆମ ହାବୁଡରେ ପଡିଛ ଆଉ ତା ସହିତ ବଣେ ମଣିଷ ଛୁଆ ବି ଅଛି ତମ ମାନଙ୍କୁ ଆମ ହାତରୁ କିଏ ବଞ୍ଚେଇବ ଦେଖିବା ଦେଖିବା ଆଜି ଏ ବାଘା ଏ ବିଲୁ ଆରେ ଧରି ଯାଅ ଦେଖ ଆମ ମାନଙ୍କୁ ଛାଡି ଦିଅ ନହେଲେ ତମ ମାନଙ୍କ ଅବସ୍ଥା ସାଂଘାତିକ କରିଦେବି ଦେଖୁଛ ତ ଏଇ କାଠ ଫାଳିଆ ଏଥିରେ ମାରି ମାରି ତମକୁ ଚଟଣି କରିଦେବି କଣ କହିଲୁ ତୁ ଆମର ଚଟଣି ବନେଇବୁ ହଉ ଦେଖିବା ଆଜି କିଏ କାହା ଚଟଣି ବନଉଛି ଶୁଣ ଆମ ମାନଙ୍କୁ ଛାଡି ଦିଅ ତମକୁ ଭଲ ଭଲ ପିଠା ମିଠା କ୍ଷୀରି ପୁରୀ ସବୁ ଖାଇବାକୁ ଦେବୁ କଣ ଆମକୁ ଲୋଭ ଦେଖାଉଛୁ ଆମେ ଆଉ ଫସିବୁନି ସେମିତିରେ ବି ସାଧା ଖାଇ ଖାଇ ଆମ ପାଟି ଗୁଡା ଅରୁଚି ମାରିଲାଣି ନବେ अरे किए से पत्थर मारची अरे चला रे আরে এইটা পুরি কাহা করছন এই পথর কেউঠু আসিলা মো পিঠি আড় ভাঙ্গি গলা ভଳି লাগুছি না अरे बेलू मनीष माने तो एते बड़ पत्थर तो फिंगी पारिबेनी ओ मो हाड़ भी भांगी गला बोधे अरे चुप करा मु जानि छलनी ए काम कहार से मानक पाखर हथियार अछि मु पळे चला रे